ଆତ୍ମାର ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ବାପା ମାମାନେ ଏବଂ ମୋର ଓଡ଼ିଶାବାସୀ ସମସ୍ତ ଖ୍ରୀଷ୍ଟ ପ୍ରେମର ବନ୍ଧୁମାନେ ଆପଣମାନଙ୍କୁ ପ୍ରଥମେ ମୋର ଖ୍ରୀଷ୍ଟଙ୍କର ପ୍ରେମର ପ୍ରେସ ଦେଲର ଜଣାଉଛି। ଆଉ ଆଜି ଆମେ କିଛି ଯୀଶୁଙ୍କର ଦ୍ୱିତୀୟ ଆଗମନର ପାର୍ଟ 3 ଆମେ ଆଜି ଶିଖିବା। ମୁଁ ଆଶା କରୁଛି ପ୍ରଭୁ ଆଜି ଆମମାନଙ୍କର ଯାହାକି ସପ୍ତଜନକ ପାପ ଯାହାକି ଆମେ ଜାଣିଥାଉ ବା ଅଜାଣତରେ ଆମ ଜୀବନରେ ଘଟିଥାଏ ସେହି ପାପ ଦାୟରୁ ପ୍ରଭୁ ଆମକୁ ରକ୍ଷା କରିବେ। ତେଣୁ ମୁଁ ଅନୁରୋଧ କରୁଛି ଆପଣମାନେ ଭଲ ଭାବରେ ଈଶ୍ୱରଙ୍କ ବଚନ ଶ୍ରବଣ କରନ୍ତୁ ଏବଂ ଈଶ୍ୱର ଆପଣଙ୍କର ଚଲାପଥରେ ଆଲୋକ ଜାଳିଦେବା ସହିତ ଆପଣଙ୍କ ସବୁ ପରିବାରକୁ ଆଶୀର୍ବାଦ କରିବି। ଆମେ ଜାଣୁଛୁ ବନ୍ଧୁମାନେ ବର୍ତ୍ତମାନ ପ୍ରଭୁଙ୍କର ଦ୍ୱିତୀୟ ଆଗମନର ଦିନ ଆସିବାକୁ ଯାଉଛି। ଆଉ ମନରେ ଆମର ଅନେକ ଆଶଙ୍କା ରହିଛି, ମନରେ ଆମର ଅନେକ ଭାବନା ରହିଛି ଯେ ପ୍ରଭୁ ଯୀଶୁ ଆସୁଛନ୍ତି, କିପରି ଭାବରେ ଆସିବେ ଏବଂ ସେ ଆସିବା ସମୟରେ କ'ଣ ଘଟଣା ଘଟିବ, ଏହା ମଧ୍ୟ ବେଳେବେଳେ ଆମକୁ ଆଉ ମନକୁ ଆନ୍ଦୋଳିତ କରିବାକୁ ଲାଗୁଛି ବନ୍ଧୁମାନେ। କିନ୍ତୁ ଆମେ ଜାଣିବା ଦରକାର ପ୍ରଭୁଙ୍କ ଦିନ ଆସିବାକୁ ଗଲାଣି, ସେଥିପାଇଁ ନାନା ଲକ୍ଷଣମାନ ମଧ୍ୟ ଦେଖାଯାଉଛି। ପ୍ରଭୁଙ୍କ ଦିନ ଆସି ଯାଉଛି, ନାନା ଲକ୍ଷଣମାନ ଦେଖାଯାଉଛି। ପ୍ରଭୁଙ୍କ ଦିନ ଆସି ଯାଉଛି, ନାନା ଲକ୍ଷଣମାନ ଦେଖାଯାଉଛି। ସମୟ ଅଛି ଆଜି ଆସ ଯୀଶୁ ପାସ, ସମୟ ଅଛି ଆଜି ଆସ ଯୀଶୁ ପାସ, ମୁଖେ ଦେ ଯେତେ ତୋତେ ହସ ହସ। ବନ୍ଧୁମାନେ ମାଥିବ ପୁସ୍ତକ 24 30-31 ପଦରେ ପ୍ରଭୁ ଯୀଶୁ ନିଜେ କହିଅଛନ୍ତି, ଯାହା ଆମେ ବର୍ତ୍ତମାନ ଦେଖିବା। ସେତେବେଳେ ଆକାଶ ମଣ୍ଡଳରେ ମନୁଷ୍ୟ ପୁତ୍ରଙ୍କର ଲକ୍ଷଣ ଦେଖାଯିବ, ପୁଣି ସେ ସମୟରେ ପୃଥିବୀର ସମସ୍ତ ଗୋଷ୍ଠୀ ବିଳାପ କରିବେ ଏବଂ ମନୁଷ୍ୟ ପୁତ୍ରଙ୍କୁ ମହାପରାକ୍ରମ ଓ ମହାମହିମା ସହିତ ଆକାଶର ମେଘମାଳରେ ଆଗମନ କରିବା ଦେଖିବେ। ଆଉ ସେ ମହାତୁରୀ ଧ୍ୱନି ସହିତ ଆପଣା ଦୂତମାନଙ୍କୁ ପ୍ରେରଣ କରିବେ ଏବଂ ସେମାନେ ଆକାଶର ଏକ ସୀମାରୁ ଅନ୍ୟ ସୀମା ପର୍ଯ୍ୟନ୍ତ ଚତୁର୍ଦିଗରୁ ତାହାଙ୍କର ମନୋନୀତ ଲୋକମାନଙ୍କୁ ଏକତ୍ର କରିବେ। ହାଲେଲୁୟା। ଆଜି ଈଶ୍ୱରଙ୍କର ବଚନ ପ୍ରଭୁ ଯୀଶୁ ନିଜେ କହିଅଛନ୍ତି, ଯେତେବେଳେ ସେ ଆସିବେ ଏ ଜଗତବାସୀମାନେ ଆହାକାର କରିବେ, ତ୍ରାହି ତ୍ରାହି ଡାକିବେ, ବିଳାପ କରିବେ। କିନ୍ତୁ ବନ୍ଧୁମାନେ ମୁଁ ଆପଣମାନଙ୍କୁ ଏମିତି ଏକ କଥା କହିବାକୁ ଚାହୁଁଛି, କାରଣ ଆଜି ଆମେ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅପେକ୍ଷାରେ ଅଛୁ। ଆଉ ଯଦି ଜଗତରେ ଜଣେ ବ୍ୟକ୍ତି ଯଦି ଆମେରିକାରୁ ଯଦି ଗାଁକୁ ଆସେ, ତାହେଲେ ଅନେକ ବନ୍ଧୁବାନ୍ଧବମାନେ ତାଙ୍କୁ ଚାହି ରହିଥାନ୍ତି ସ୍ୱାଗତମ କରିବା ପାଇଁ। ତାଙ୍କୁ କେହି ତାଙ୍କର ମା ବାପା ତାଙ୍କୁ ପଳେଇବା ପାଇଁ ପ୍ରସ୍ତୁତ ଥାଆନ୍ତି,
ଏବଂ ତାଙ୍କର ଭାଇମାନେ ଆଲିଙ୍ଗନ କରିବା ପାଇଁ ପ୍ରସ୍ତୁତ ଥାଆନ୍ତି। ବନ୍ଧୁମାନେ ଆଜି ଆମେ ପ୍ରଭୁ ଯୀଶୁଙ୍କୁ କିପରି ଆଲିଙ୍ଗନ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ ତାହା ଆମେ ଶିକ୍ଷଣୀୟ ବିଷୟ ଅଟେ। ଆଉ ଗୋଟେ ବିଷୟ, ଆମେ ଯୀଶୁଙ୍କୁ ଭେଟିବା ପାଇଁ ପ୍ରସ୍ତୁତ ଅଛୁ ଆଉ ଆମର ସେହି ଆଚାର୍ଯ୍ୟ ପରାକାନ୍ତ ପରମେଶ୍ୱର ଆସୁଛନ୍ତି। ଆଉ ଆମେ ବର୍ତ୍ତମାନ ତାଙ୍କର ରାଜ୍ୟରେ ଆମେ ପ୍ରବେଶ କରିବାକୁ ଯାଉଛୁ। ବନ୍ଧୁମାନେ, ଦିନେ ଜଣେ ଆମେରିକାର ବ୍ୟକ୍ତି ଭାରତକୁ ଆସି ଗୋଟେ କୁକୁର ପିଲା ଛୁଆ ସେ କିଣିଲା। ଆଉ କୁକୁର ଛୁଆକୁ ସେ ବହୁତ ଭଲ ପାଉଥିଲା, କିନ୍ତୁ ତା'ର ଗୋଟେ ଏମର୍ଜେନ୍ସି କାମ ପଡ଼ିବାରୁ ସେ କୁକୁର ଛୁଆକୁ ଛାଡ଼ି ଆମେରିକାକୁ ପଳେଇଲା। ଆଉ ଯିବା ପୂର୍ବରୁ ସେ ଯେଉଁ ମାଲିକଙ୍କ ଠାରୁ ସେ କୁକୁର ଛୁଆକୁ ଆଣିଥିଲା, ସେଇ ମାଲିକଙ୍କୁ କହିଲା, ମୁଁ ଆସିବା ପର୍ଯ୍ୟନ୍ତ ମୋର ଏ କୁକୁର ଛୁଆର ଯତ୍ନ ନେଉଥିବ, ତେଣୁ ଯାହାର ଯାହା ଆବଶ୍ୟକ ହେବ ସେଥିପାଇଁ ମୁଁ ତୁମକୁ କିଛି ଅର୍ଥ ଦେଉଛି ଏବଂ ତୁମେ ତା'ର ତତ୍ଵ ନେବ। ଆଉ ସେଇ ବ୍ୟକ୍ତି ଯାଇଛି ଆମେରିକାକୁ, ଆଉ କୁକୁର ଛୁଆ ଅଛି ଏଇ ଭାରତ। ଆପଣମାନଙ୍କୁ ମୁଁ ପଚାରିବାକୁ ଚାହୁଁଛି, ଭବିଷ୍ୟତରେ ଏ କୁକୁର ଛୁଆ କେଉଁ ରାଜ୍ୟକୁ ଯିବ? ଭବିଷ୍ୟତରେ ଏ କୁକୁର ଛୁଆ ନିଶ୍ଚୟ ଆମେରିକାକୁ ଯିବ। ଆଉ ଗୋଟେ ବିଷୟ ବନ୍ଧୁମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସ୍ୱର୍ଗରାଜ୍ୟର ଈଶ୍ୱର। ଏ ଜଗତର ଲୋକମାନଙ୍କୁ ଆଜି କିଣା ଯାଇଛି, ସେମାନେ କେଉଁ ରାଜ୍ୟକୁ ଯିବେ? ନିଶ୍ଚୟ ସେଇ ସ୍ୱର୍ଗରାଜ୍ୟକୁ ସେମାନେ ଯିବେ। ହାଲେଲୁୟା, ହାଲେଲୁୟା। ବନ୍ଧୁମାନେ, ଆଜି ଆମେ ସ୍ୱର୍ଗରାଜ୍ୟକୁ ଯିବା ପାଇଁ ପ୍ରସ୍ତୁତ ହେଉଛୁ। ସ୍ୱର୍ଗରାଜ୍ୟ ଯିବାର ଆମର ଏକମାତ୍ର ଲକ୍ଷ୍ୟ, ଏବଂ ସ୍ୱର୍ଗରାଜ୍ୟ ଯିବାକୁ ଆମମାନଙ୍କର ପ୍ରସ୍ତୁତି କ'ଣ? ଆମେ ପ୍ରସ୍ତୁତ ହେବା ଦରକାର। ଆଉ ଗୋଟେ ବିଷୟ ଆମେ ଦେଖିବା, ସେଇ ମଙ୍ଗଳମୟ ପ୍ରଭୁ ପ୍ରଥମେ ଜେରୁସାଲେମ ପାଖରେ ଗୋଟେ ପର୍ବତ ଅଛି, ଯେଉଁ ପର୍ବତ ବିଷୟରେ ବର୍ତ୍ତମାନ ଦେଖିବା। ଜିଖରିୟ 14:4 ଲେଖାଯାଏ, ଜିଖରିୟ 14:4 ଲେଖାଯାଏ, ପୁଣି ସେ ପୂର୍ବ ଦିଗରେ ଜେରୁସାଲେମର ସମ୍ମୁଖସ୍ଥ ଜୈତୁନ ପର୍ବତରେ ତାହାଙ୍କର ଚରଣ ଥୁଆ ହେବ, ଓ ଜୈତୁନ ପର୍ବତର ମଧ୍ୟ ଦେଶ ପୂର୍ବ ଓ ପଶ୍ଚିମ ଦିଗରେ ବିଭିନ୍ନ ହୋଇ ଅତି ବୃହତ ଏକ ଉପତ୍ୟକା ହେବ, ଆଉ ପର୍ବତର ଅର୍ଦ୍ଧେକ ଉତ୍ତର ଦିଗ ଆଡ଼େ, ଅର୍ଦ୍ଧେକ ଦକ୍ଷିଣ ଦିଗ ଆଡ଼େ ଖୁଞ୍ଚି ଯିବ। ହାଲେଲୁୟା, ହାଲେଲୁୟା। ବନ୍ଧୁମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ, ଜୈତୁନ ପର୍ବତରେ ସେ ଓହ୍ଲାଇବେ, ଆଉ ଜୈତୁନ ପର୍ବତ ମଧ୍ୟରୁ ସେ ନିରୀକ୍ଷଣ କରିବେ ତାଙ୍କର ପିଲାମାନେ କିପରି ଭାବରେ ତାହାଙ୍କୁ ଆଲିଙ୍ଗନ କରୁଛନ୍ତି, ସ୍ୱାଗତମ କରୁଛନ୍ତି। ବନ୍ଧୁମାନେ, ଗୋଟେ ବିଷୟ ଆମେ ଚିନ୍ତା କରିବା, କାରଣ ଆମେ ଜଗତରେ ଅଛୁ, ଆମ ଜୀବନରେ ଅନେକ କିଛି ପାପ ବି ଆମେ କରୁଛୁ, ଅନେକ କିଛି ଭୁଲ ବି ଆମେ କରୁଛୁ, କେହି ମଧ୍ୟ ଆମେ କହିପାରିବା ନାହିଁ ଯେ ମୋ ଜୀବନରେ କୌଣସି ଭୁଲ ନାହିଁ କିମ୍ବା ଆମେ ଭଲ ସବୁକିଛି କରି ଆସିଛି। କିନ୍ତୁ ବନ୍ଧୁମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବା ସମୟରେ ଯେପରି ଆମର ହୃଦୟ ସମ୍ପୂର୍ଣ୍ଣ ପରିଷ୍କାର ହୋଇଥିବ, ହୃଦୟରେ ପାପ ନଥିବ, ଆଉ ସେ ଅପେକ୍ଷା କରୁଛନ୍ତି, ସେପରି ଏକ ହୃଦୟ ନେଇ ଆମେ ଯୀଶୁଙ୍କ ନିକଟକୁ ଯିବାକୁ ଦରକାର। ବର୍ତ୍ତମାନ ଆମେ ବନ୍ଧୁ ଦେଖିବା 7 ପାପ, ଯେଉଁ ପାପ ଆମକୁ ପ୍ରଭୁ ଯୀଶୁଙ୍କ ଠାରୁ ବହୁ ଦୂରକୁ ନେଇଯାଏ, ସେଇ 7 ପାପ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ
ପ୍ରଥମ ପାପ ବିଷୟ ଆମେ ଆଲୋଚନା କରିବା ତାହା ହେଉଛି ଜଗତର ଆକର୍ଷଣ। ଆପଣମାନେ ଦେଖନ୍ତୁ ମାଥିଉ 24 48 50 ରେ ମଧ୍ୟ ଲେଖାଯାଏ, ମୋ ପ୍ରଭୁ ଆସିବାର ଡେରି, ମୋ ପ୍ରଭୁ ଆସିବେ କି ନାହିଁ ସେଥିପାଇଁ ସେ ମନ ଇଚ୍ଛା କାର୍ଯ୍ୟ କରୁଛି। ବନ୍ଧୁମାନେ ମଦ୍ୟପାନ କରିବା, ବିଭିନ୍ନ ପ୍ରକାର ଜାଗତିକ କାର୍ଯ୍ୟ କରିବା, ସେ ବ୍ୟକ୍ତି ଚିନ୍ତା କରୁଛି ମୋ ପ୍ରଭୁ ଆଉ ଆସିବାର ମଧ୍ୟ ନାହିଁ, କାରଣ ସେ ଯାଇଛନ୍ତି। ବନ୍ଧୁମାନେ ଯଦି ଆମେ ଏହି ଜଗତର ଆକର୍ଷଣ ବିଷୟ ଚିନ୍ତା କରିବା, ଦୁଇ ଜଣ ମଧୁଆ ପୁରା ପେଟେ ପେଟେ ମଦ ପିଇ ସେମାନେ ଆସୁଛନ୍ତି ନିଜ ଘରକୁ, ଆଉ ଏମିତି ଅନ୍ଧାର ରାତି କିନ୍ତୁ ଜହ୍ନ ପଡ଼ିଛି, ଆଉ ସେମାନେ ଆସିଲା ବାଟରେ ଗୋଟେ ବନ୍ଧ ଥିଲା, ଆଉ ଯେତେବେଳେ ସେମାନେ ବନ୍ଧକୁ ନିରୀକ୍ଷଣ କଲେ ଜଣେ କହିଲା, ଭାଇ ଜହ୍ନଟା ପାଣି ଭିତରେ ବୁଡ଼ିବାକୁ ଯାଉଛି। ଆଉ ଜଣେ ବନ୍ଧୁ କହିଲା, ଚାଲ ତାକୁ ଆମେ ଉଠାଇବା। ଦୁଇ ଜଣ ବ୍ୟକ୍ତି, ଦୁଇ ଜଣ ବନ୍ଧୁ ଯାଇକି ଜହ୍ନକୁ ଉଠାଇବାକୁ ଚେଷ୍ଟା କରୁଛନ୍ତି। ବନ୍ଧୁମାନେ ଜହ୍ନକୁ ପାଣିରୁ ବାହାର କରି ତାକୁ ସୁରକ୍ଷିତ ଭାବରେ ଉପରକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନଙ୍କ ଦ୍ୱାରା ତାହା ହେଇପାରିଲା ନାହିଁ। କେତେ ଚେଷ୍ଟା କଲେ ସେମାନେ କିନ୍ତୁ ହେଇପାରିଲା ନାହିଁ, କାରଣ ଜଗତରେ ଥିବା ବ୍ୟକ୍ତିମାନେ ଯେଉଁମାନେ ଜଗତର ଆକର୍ଷଣ ବଞ୍ଚିଛନ୍ତି, ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ଈଶ୍ୱରଙ୍କ ନିକଟକୁ ଯାଇପାରିବେ ନାହିଁ। ବନ୍ଧୁମାନେ ସେଥିପାଇଁ ଆମେ ଆମର ଈଶ୍ୱରଙ୍କୁ ଆମେ ଚିନ୍ତନ କରିବା, ଭରସା କରିବା। ଆଉ ଗୋଟେ ବିଷୟ ବନ୍ଧୁମାନେ, କୁଲହାବ ଯିଏକି ଜଣଙ୍କ ଠାରୁ ଠକିବା, ଜଣଙ୍କ ଠାରୁ ଠକିକି ନେଇ ପରିବାର ଚଳେଇବା, ଏବଂ ସେଥିପାଇଁ ହବକୁକ୍ ପୁସ୍ତକ 2:9 ପଦରେ ଲେଖାଯାଇଛି, ତାହା ଆମେ ବର୍ତ୍ତମାନ ଦେଖିବା। ଅନେକ ବାଇବଲର ଅନେକ ବିଷୟ ଲେଖାଯାଇଛି, ଯାହାକି ଯକ୍ଷଙ୍କ ବିଷୟରେ ମଧ୍ୟ ଲେଖାଯାଇଛି, ସମସ୍ତ ଲୋକଙ୍କ ଠାରୁ ସେ ଅନେକ ପଇସା ପତ୍ର ଠକୁଥିଲା, କିନ୍ତୁ ସେ ଫେରେଇ ଦେଲା, କିନ୍ତୁ ସେ ପ୍ରଭୁଙ୍କୁ ଜାଣିଲା ପରେ ଫେରେଇ ଦେଲା। ବନ୍ଧୁମାନେ ଆଉ ଗୋଟେ ବିଷୟ ମୁଁ ଆପଣମାନଙ୍କୁ କହିବି, ଜଣେ ବୃଦ୍ଧ ବ୍ୟକ୍ତି ନିଜ ସ୍ତ୍ରୀକୁ କହୁଛି, ମୋ ଯବାନ ସମୟରେ ମୋର ଯେତିକି ବଳ ଥିଲା ଆଜି ମଧ୍ୟ ମୋର ସେତିକି ବଳ ଅଛି ବୋଲି କହୁଛି। ତା ସ୍ତ୍ରୀ କହିଲା, କେମିତି ଜାଣିଲ? ଆଗରେ ମୋର ଯବାନ ସମୟରେ ମୁଁ 5 kg ଚିନି ଉଠାଇ ପାରୁନଥିଲି, ଆଉ ଆଜି ମଧ୍ୟ ଉଠାଇ ପାରୁନାହିଁ। ବନ୍ଧୁମାନେ ଗୋଟେ ବିଷୟ, କୁଲାଭ ଜଣଙ୍କୁ ଠକିବା ଦ୍ୱାରା ଅଭିଶାପ ଆମ ଜୀବନ ମଧ୍ୟରେ ଆସେ, ଯାହାକି ଆମେ ଜାଣିଛୁ ପରଗ୍ରାହୀ ଯକ୍ଷଙ୍କ ଜୀବନରେ ଶାନ୍ତି ନଥିଲା, କିନ୍ତୁ ଯକ୍ଷ ପରିବର୍ତ୍ତନ ହେଲା, ଯେଉଁମାନଙ୍କ ଠାରୁ କିଛି ଆଣିଥିଲା ସେମାନଙ୍କୁ ସୁଧ ସହିତ ଫେରେଇ ଦେଲା। ଯେଉଁଦିନ ଯକ୍ଷ ପରିବର୍ତ୍ତନ ହେଲା, ସେହିଦିନ ତାଙ୍କ ପରିବାରରେ ପରିତ୍ରାଣ ଆସିଲା, ପରିବାରରେ ଶାନ୍ତି ଆସିଲା, ଆନନ୍ଦ ଆସିଲା, ଯୀଶୁଙ୍କର ଖୁସି ଆସିଲା। ବନ୍ଧୁମାନେ ଏଇ ଦ୍ୱିତୀୟ ବିଷୟ ମୁଁ ଆପଣଙ୍କୁ କହିଲି, ଏଇ ଦ୍ୱିତୀୟ ବିଷୟ ହେଉଛି ଯାହାକି ଉଲ୍ହାବ ଲୋକଙ୍କ ଠାରୁ ଠକିବା ବିଷୟରେ ଆପଣମାନେ ବୁଝିଯିବା ଦରକାର। ଆଉ 3 ବିଷୟ ଆମେ ଦେଖିବା ବର୍ତ୍ତମାନ, ଲୋଭ। ଯାତ୍ରା ପୁସ୍ତକ 20:17 ଲେଖାଯାଇଛି, ଟିକେ ଦେଖିବା, ଯାତ୍ରା 20:17।
तुम्हें आपण प्रतिवासी गृह को लोभ करिव नाही, तुम्हें आपण प्रतिवासी भार्य कि दास कि दासी कि ताहार गोरु कि गध कि तुम प्रतिवासी कौन सी वस्तु को लोभ करिव नाही। ईश्वर वाक्य कहूँ तुम प्रतिवासी तुम्हें लोभ करिव नाही। बंधु मैंने आज आपण मैंने निज जीवन को पचारत जो लोभ मत ह्रास कर संपूर्ण भाव लोभ ठार दूरे अच्छे बंधु मैंने ये लोभ जो बाइबल अनेक आम जापार लोभ बालक को संपूर्ण भाव कतराड़ को नहीं लोभ आउ गोटे विषय मु कह जो लोभ परिजन जीवन मध्य गला से लोभर कारण हूँ अत्यंत गरीब बैकग्राउंड जड़े व्यक्ति से नीति कहूला सब कहला जदि मो कि पाइबी ताहले निश्चय मो प्रभु को देवी प्रभु निकट में डाक पकड़ा प्रभु मत तुम साहय कर बंधु मैने गरीब लोक दिने कौन है जड़े जमीदार सहित जिते बड़े से बाटर जाऊ थाए जमीदार को कहला आज्ञा आपण सब अच्छी तेणु आप खुशी अच्छा मोर तो किसी नाई कम नक मोर पर चलिया बहुत बड़ कष्ट एमती बाटर जाऊ जाऊ जमीदार कहला तू कौन कहवाक चाहू तापर जमीदार भाविला कि साहय करी तेणु जमीदार कहला ठीक अच्छे बाबू गोटे कथा मु कह तो समय देवी सका आठटार चारटा पर्यंत जीक बिल अच्छी तर जी बल अच्छी तुम दौड़ा आरंभ करू एवं चारटा जिते बड़े हम से समय तो आरंभ कर बिल को फेरी आसबू ताल जानी आतीक बिल तु पार करू से बिल तो ना कर बंधु मैंने जो लोभ से रात शार ना जिते बड़े सकाल है सीधा चलला जमीदार पाख को आमे आसिले गंतव्य स्थल को आ आरंभ कला रनिंग करार आरंभ कला जमीदार कही चार्टा सुधा से गंतव्य स्थान को फेरी आस कि जोबले सी धाई आरंभ कला देखला ओ बर्तमान पांच भवन जमी को पार कले बर्तमान आसला दस भवन तार पाखे घंटा अच्छी किंतु घंटा देखा तार समय ना लोभ एत मात्र ग्रास कर दौड़ा देखुला जे मुते पर जमी को पार कर सब जमी मो ना बंधु मैंने जिते बड़े चार्टा है से स्थान से बर्तमान देखुची घंटा चार्टा बाजी से कौन कर स्थान से जीवन विकल में दौड़ा को आरंभ कर बंधु मैंने से तार गंतव्य स्थल को पहुँच पार कहीं यार कारण ये लोभ ताको संपूर्ण भाव तार टार्गेट ठाक तार लक्ष्य ठाक अलग कर तेणु आपण मैंने लोभ ठारू दूरे रहा दरकार आ गए विषय मुझे कह चतुर्थ नंबर पॉइंट हूँ अशुआ जा आम देखु शीत प्रदेश तेरह चार पद लेखा जाए यह आपण मैंने निजे पढ़वे ये ओलसुआ जो ओलसुआ केवल सरवा समय चिंता करमी करी सेमती करी कि करने तार बल ना
ସେ ଭାବନା ଖାଲି କରୁଛି ମୁଁ ଏମିତି କରିବି ସେମିତି କରିବି। ଆଉ ଜଣେ ଅଳସୁଆ ନିଜ ସ୍ତ୍ରୀକୁ କହିଲା, ନିଜ ସ୍ତ୍ରୀକୁ କହୁଛି, ମୋ ହାତରେ ଯଦି ସରକାର ଥାନ୍ତା ତାହେଲେ ମୁଁ ଏ ଦେଶକୁ ବଦଳାଇ ଦେଇଥାନ୍ତି, ପରିବର୍ତ୍ତନ କରିଦେଇଥାନ୍ତି, ଏ ଲୋକମାନେ ଆଉ ଭୋକ ଶୋଷରେ ରହିନଥାନ୍ତେ, ସମସ୍ତଙ୍କୁ ସମାନ କରିଦେଇଥାନ୍ତି। ତା ସ୍ତ୍ରୀ କହିଲା, ଆଗ ତୁମର ଲୁଙ୍ଗିକୁ ବଦଳାଅ, କାରଣ ସକାଳୁ ଦେଖୁଛି ତୁମେ ମୋର ସାଇଆ ପିନ୍ଧି ବୁଲୁଛି। ବନ୍ଧୁମାନେ, ଅଳସୁଆ କେବଳ ଭାବନା କରିଥାଏ କିନ୍ତୁ ଫଳ କିଛି କରିପାରିବ ନାହିଁ। ସେହିପରି ଗୋଟେ ବିଷୟ ଆପଣମାନଙ୍କୁ ମୁଁ କହିବି, ଯେଉଁ ଅଳସୁଆକୁ ଆଜି ସବୁଠାରୁ ଏପରି ଏକ ମାରାତ୍ମକ ରୋଗ ହେଇଛି, ଯିଏକି ନିଜ ପରିବାରକୁ ଉଦ୍ଧାର କରିପାରୁନାହିଁ କି ନିଜେ ଉଦ୍ଧାର ହେଇପାରୁନାହିଁ, ସେଇ ମାରାତ୍ମକ ରୋଗ ହେଉଛି ଯାହା ପାଖରେ ଅଛି ସେମାନେ ହେଉଛନ୍ତି ଅଳସୁଆ। ବାଇବଲରେ ତାଙ୍କୁ କୁହାଯାଏ ସେମାନେ କୌଣସି କାର୍ଯ୍ୟକୁ ଯୋଗ୍ୟ ନୁହନ୍ତି, ତେଣୁ ଏଇ ଅଳସୁଆପଣ ମଧ୍ୟ ଈଶ୍ୱରକୁ ପସନ୍ଦ ନାହିଁ। ବନ୍ଧୁମାନେ, ବର୍ତ୍ତମାନ ଆମେ ଦେଖିଲେ ଚାରୋଟି ବିଷୟ, ହେଲେ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଚାରୋଟି ବିଷୟ ଆପଣମାନଙ୍କ ଜୀବନରେ ନଥିବ। କାହାକୁ କରିବି ତୁଳନା ଯୀଶୁ ସାଥେ, କିଏ ବା ସହିବ ଯାତନା ଯୀଶୁ ସାଥେ, କାହାକୁ କହିବି ତୁଳନା ଯୀଶୁ ସାଥେ, କିଏ ବା ସହିବ ଯାତନା ଯୀଶୁ ସାଥେ। ପ୍ରକୃତରେ ବନ୍ଧୁମାନେ, ଯୀଶୁଙ୍କର କାହା ସହିତ ଆମେ ତୁଳନା କରିବା? ପ୍ରଭୁ ଯୀଶୁ ଆମକୁ ସବୁ କହିଛନ୍ତି, କିନ୍ତୁ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କଥାରେ ଆମର ମନ ନଥିବା ଯୋଗୁଁ ଆମ ଜୀବନରେ ଅନେକ କାର୍ଯ୍ୟ ଘଟୁ କରୁଛୁ ଆମେ, ଯାହାକି ଆମେ ବର୍ତ୍ତମାନ ଆମେ ଦେଖିବା। ପାଞ୍ଚ ନମ୍ବର ବିଷୟ, ଯାହାକି ପ୍ରଥମ ଯୋହନ 2:9 ପଦରେ ଲେଖାଯାଏ, ଟିକେ ଆମେ ଦେଖିବା। ପ୍ରଥମ ଯୋହନ 2:9, ଯେ ଆପଣା ଭାଇକୁ ଘୃଣା କରି କହେ ଯେ ସେ ଜ୍ୟୋତିରେ ଅଛି, ସେ ଯେପର୍ଯ୍ୟନ୍ତ ସୁଦ୍ଧା ଅନ୍ଧକାରରେ ଅଛି। ବନ୍ଧୁମାନେ, ଏ ଯେଉଁ ଘୃଣା କରିବା ବିଷୟ ଆଜି ଆମେ ଦେଖୁଛୁ, ନିଜର ଭାଇକୁ ଘୃଣା କରିବା ବିଷୟ, ନିଜର ଶତ୍ରୁମାନଙ୍କୁ ସମ୍ମାନ ଦେବା ବିଷୟ, ଆଉ ମନ ଭିତରେ ରଖିଥିବା ଅନେକ ନିନ୍ଦନୀୟ ବିଷୟ ଆମେ ବର୍ତ୍ତମାନ ଜାଣିବା ଦରକାର, ଯାହାକି ଏହି ଘୃଣା ଏପରି ଏକ ଜିନିଷ ଖ୍ରୀଷ୍ଟଙ୍କର ତାହା ପସନ୍ଦ ନୁହେଁ। ପ୍ରଭୁ ଯୀଶୁ ନିଜେ କହିଲେ, ଯେତେବେଳେ କୃଷକପଣ ତାଙ୍କୁ କରାଗଲା ସେହି ସମୟରେ ପ୍ରଭୁ ଯୀଶୁ କହିଲେ, ପ୍ରଭୁ ଏ ପିତା ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଛନ୍ତି ଜାଣନ୍ତି ନାହିଁ। ବନ୍ଧୁମାନେ, ଶତ୍ରୁକୁ ପ୍ରେମ କର ବୋଲି ବାଇବେଲ ଲେଖାଯାଏ, ଯଦି ଏଇ ଘୃଣାର ଜୀବନ ଯଦି ଆମ ମଧ୍ୟରେ ସ୍ଥାପନ ହେଇଛି ତାହେଲେ ଆମେ ପରିବର୍ତ୍ତନ ହେବା ଦରକାର। ବେଙ୍ଗ ବେଙ୍ଗ ଭିତରେ ଯେତେବେଳେ ଝଗଡ଼ା ଲାଗିଲା, ବେଙ୍ଗ କହିଲା, ହଁ ଠିକ ଅଛି ମୁଁ ତୁମମାନଙ୍କୁ ଦେଖିବି, ଆଉ ବେଙ୍ଗ ବାହାରିଲା, କୂଅରୁ ବାହାରିକି ଆସିଲା, ପଦାକୁ ଦେଖିଲା, କାହାକୁ ନେଇକି ଯିବି, ଆଉ ମୋର ଶତ୍ରୁମାନଙ୍କୁ ଧ୍ୱଂସ କରିଦେବ। ଯେତେବେଳେ ସେ
बाहर को आसिक देखला गोटे साप आसुच आविला निश्चय ये साप को ले जीवी आउ मोर सब शत्रु मान विनाश कर खुशी खुशी गला बंधु मान खुशी नहीं गला ताको एते विषय जना नथिला केवल वर्तमान विषय जना थिला किंतु भविष्य रे कौन हम कि जना नथिला ताको बोले स्थान देला साप को आउ कहिला ऑर्डर देला एबे तमे जहा को इच्छा करो खाई पार कौन हला साप सब शत्रु को खाई देला पोरे साप आसी कहिला एथर मु तमको खाई बिचारा बेंगर उपाय एवं तांकर पिला मानंको छोट छोट पिला मानंको मध्य साप खाइबा आरंभ कला तार पैमिति से भावना कर नाला जे तार भविष्य इमित बटे बंधु मानी ए घुआ एमती गोटे जिनस आमको प्रभु ख्रीष्ट प्रेम रु आमको बहु दूर को नहीं जाए तेणु ये घृणा को आम संपूर्ण भाव जीवन ठार दूरे देवा दरकार हालेलुया आउ गोटे विषय आम देखिए बर्तमान गर्व गर्व एपर एक विषय जहाँकि जाणी आम भावचे आम सबकि जाणी किसी विषय जाणी आम भावे आम सब कि ए गर्व जन को हीन देखार जन को तुच्छ करार निजे प्रथम स्थान अधिकार करने चाहिए कितु अने तले बस चेष्टा करवा यह हूँ गर्व तेणु गर्व परमेश्वर को पसंद न प्रभु जीशु जीवन आम देख ता जीवन में केवल प्रेम केवल ख्रीष्ट प्रेम परिपूर्ण होगा जीवन में किसी ना जो से आश्चर्य कर्म मान कले बहुत लोग सुस्थता हेले जदि जागतिक हिसाब से जदि जागतिक भाई भाई था जीवन में से अनेक भावना कर मोर हजार फेन हो मोर पचर हजार लोक अच्छा बंधु मैंने गर्व जहाँकि प्रभु आमको संपूर्ण अलग कर दिए तेणु आम सवधान होगा दरकार आउ गोटे विषय सप्तम मृत्युजनक पाप विषय में देखा धर्महीन कौ धर्म से व्यक्ति स्थान ना निजे व्यक्ति मु सब कि भाव से हितपदेश एगार नौपद लिखा जामें जस्ट देखा धर्महीन लोक आपणा मुखरे प्रतिवासी की नाश करे मात्र धार्मिक ज्ञान रे उधार प्राप्त हुए जेकि धर्महीन जेकि जाने ना से कड़े जा तार लक्ष्य मत ना आज आपण मान पचार चाहे आम ख्रीटिया आम प्रभु को बहुत वर्ष जानू कि आम मंडली को वर्ष को थे जाऊ ईश्वर सहित मोर संपर्क कि प्रकार किए तो प्रति सप्ताह जाए किए तो मस को थे जाए किए तो छस को थे जाए ईश्वर सहित संबंध ना भले जब आम वर्ष को थे चर्च जावा आम पाखे कौन से प्रभु कृष्ण धर्म अच्छी नाम प्रेम बुझी पार्छ किसी ना बंधु मैंने जदि जड़े भाई को मोर भेट होता से मत कहला आज्ञा तुम धर्म टी अलग आम धर्म कौन है जान भाई कौन है तुम धर्म आमर प्रभु मैंने हाथ टेक आशीर्वाद कर
ଜଣକୁ ମର୍ଡର କଲେ ବି କିଛି ଅସୁବିଧା ନାହିଁ, ଜଣକୁ ଖରାପ କଥା କହିଲେ ବି କିଛି ଅସୁବିଧା ନାହିଁ, ଆଉ ଜଣକୁ ହିଂସା କଲେ କି ଘୃଣା କଲେ ବି କିଛି ଅସୁବିଧା ନାହିଁ, କାରଣ ସବୁବେଳେ ସେମାନେ ଆଶୀର୍ବାଦ କରିଥାନ୍ତି। ମୁଁ କହିଲି କିପରି ସେଇଟା ହବ, କିନ୍ତୁ ସେ ରାଜି ହେଲା ନାହିଁ। ସେ କହିଲା ଆମର ଧର୍ମର ଆମର ପ୍ରଭୁମାନେ ସବୁ ହାତ ଦେଇକି ଆଶୀର୍ବାଦ କରିକି ଅଛନ୍ତି ବୋଲି କହିଲେ। ବନ୍ଧୁମାନେ ଯାହା ବି ହଉ, ଏଇ ଧର୍ମହୀନ ବ୍ୟକ୍ତି ସବୁ ଧର୍ମକୁ ସମାନ ଦେଖିବ, ଆଉ ଏଇ ଧର୍ମହୀନ ବ୍ୟକ୍ତି ଯିଏକି ପ୍ରଭୁଙ୍କ ନାମରେ ନିନ୍ଦା କରିବ, ତୁଚ୍ଛ କରିବ, ଆଉ ସେ କହିବ ସବୁ ଧର୍ମ ସମାନ, ସମସ୍ତେ ଈଶ୍ୱର ସମାନ, କେଉଁଠୁ ଗଲେ ବି ମୋର କିଛି ଆପତ୍ତି ନାହିଁ, ଏ ଭାବନା ବ୍ୟକ୍ତି କରିବ। ଆଉ ଜଣେ ମା ଯେମିତି ଗଲା ଭୋଟ ସମୟରେ, କାହାକୁ ଦୁଃଖ ଦେବିନି ତେଣୁ ସେ ଯାଇକି ସବୁ ଚିହ୍ନରେ ଭୋଟ ଦେଇଦେଲା, କ'ଣ ହେଇଥିବ ବନ୍ଧୁମାନେ, ସବୁ ଚିହ୍ନରେ ଭୋଟ ଦେଇଦେଲା। ସେ ଭୋଟ ତ ଦେଲା, ସେ ଭାବିଲା ସମସ୍ତଙ୍କୁ ମୁଁ ଖୁସି କଲି, କିନ୍ତୁ ସେ ଭୋଟ ଯାହା ଦେଇଥିଲା ସବୁ ରିଜେକ୍ଟ ହେଇଗଲା। ସେ ବ୍ୟକ୍ତିମାନେ ଇଆଡ଼େ ହେଇପାରିବେନି କି ସିଆଡ଼େ ହେଇପାରିବେନି, ତାଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ନକୁ ପୁରା। ଯଦି ଏହି ସପ୍ତ ପାପ ଆମ ହୃଦୟ ମଧ୍ୟରେ ଅଛି, ତେବେ ଆଜି ପ୍ରାର୍ଥନା କରିବା, ଆଜି ଏହି ମୁହୂର୍ତ୍ତରେ ପ୍ରାର୍ଥନା କରନ୍ତୁ ପ୍ରଭୁ ଆପଣମାନଙ୍କୁ ଏକ ସୁନ୍ଦର ପଥ, ଆକର୍ଷଣୀୟ ପଥ, ଆଲୋକର ପଥ ଦେଖେଇବେ। ବନ୍ଧୁମାନେ ପ୍ରଭୁ ଯୀଶୁଙ୍କ ନିକଟରେ ଜଣେ ଯୁବ ବ୍ୟକ୍ତି ଧାଇଁ ଧାଇଁ ଆସିକି ଗୁହାରି କରି କହିଲା, ପ୍ରଭୁ ମୋ ଅନନ୍ତ ଜୀବନ ପାଇବା ପାଇଁ ମୁଁ କ'ଣ କରିବି। ମାର୍କ 10:22 ଆମେ ଦେଖିବା, ତାହା ଆମେ ଜାଣିପାରିବା। ଯୀଶୁ ତାଙ୍କୁ ଅନାଇଲେ ଆଉ କହିଲେ, ବଢ଼ିଆ କଥା କହିଲୁ, ବହୁତ ବଢ଼ିଆ କଥା କହିଲୁ। ଏ ଜଗତରେ ଲୋକମାନେ ଯେଉଁ ଅଛନ୍ତି କେବଳ ଜୀବନ ପାଇଁ ବଞ୍ଚିକି ଅଛନ୍ତି, କିନ୍ତୁ ତମେ ଯେଉଁ କଥା କହିଲ ଅନନ୍ତ ଜୀବନ ପାଇବା ପାଇଁ, ତମର ଚେଷ୍ଟା ତୁମେ ଚଳେଇଛ, ଆଉ ସ୍ୱର୍ଗର ବିଷୟ ତୁମେ ଭାବନା କରୁଛ, ତେଣୁ ପ୍ରଭୁ ଯୀଶୁ ତାକୁ ସ୍ନେହ କଲେ, ପ୍ରେମ କଲେ। ସେ ବ୍ୟକ୍ତିଙ୍କୁ ପ୍ରଭୁ ପଚାରିଲେ, ଆଉ ସେଇ ବ୍ୟକ୍ତି କହିଲା, ମୁଁ ତ ଯୌବନ କାଳରୁ ଈଶ୍ୱରଙ୍କର ସବୁ ଆଜ୍ଞା ମୁଁ ପାଳନ କରିଛି, ମୁଁ ଯୌବନ କାଳରୁ ଈଶ୍ୱରଙ୍କର ସମସ୍ତ ଆଜ୍ଞା ମୁଁ ପାଳନ କରିକରି ଆସିଛି। ପ୍ରଭୁ ଯୀଶୁ ଗୋଟେ ବିଷୟ ତାଙ୍କୁ କହିଲେ, ଗରିବ ମାନଙ୍କୁ ତମର ଯେତିକ ଧନ ସମ୍ପଦ ଅଛି ସବୁ ଦେଇଦିଅ, ଆଉ ମୋ ପଛରେ ଆସ। କିନ୍ତୁ ସେଇ ବ୍ୟକ୍ତି ଯେତେବେଳେ ଯୀଶୁଙ୍କର ଏହି କଥା, ଦାନ କରିବା କଥା ଶୁଣିଲା, ସେ ବ୍ୟକ୍ତି ମୁହଁ ଶୁଖାଇକି ଘରକୁ ଚାଲିଗଲା। ବନ୍ଧୁମାନେ ଯେତେବେଳେ ସେ କହିଲା, ମୋ ନର ହତ୍ୟା କରିନି, ପାପ କରିନି, ଏ ସମସ୍ତ ବିଷୟ କହିସାରିଲା ପରେ ଗୋଟେ ବିଷୟ ସେ ମିଛ କହିଲା, ସେ ବିଷୟ ହେଉଛି, ମିଛ କହିବ ନାହିଁ କିନ୍ତୁ ସେ ବ୍ୟକ୍ତି ମିଛ କହିଲା। ଆଜି ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହେଁ, ଏମିତି ଜଣେ ବି ବ୍ୟକ୍ତି ନାହାନ୍ତି ଯିଏକି ମିଛ କହିନା, କେବେ ନା କେବେ ନା କେବେ ମନୁଷ୍ୟ କେବେ ମିଛ କହିଥାଏ, ସେ ବ୍ୟକ୍ତି ମଧ୍ୟ ମିଛ କହିଥିଲା। ତେଣୁ ପ୍ରଭୁ ଯୀଶୁ ତାଙ୍କୁ ଡାଇରେକ୍ଟ କହିଲେ, ତୁମର ଯାହା ଧନ ସମ୍ପଦ ଅଛି ସବୁ ଦାନ କର, ଗରିବମାନଙ୍କୁ ଦାନ କର, ଏବଂ ସ୍ୱର୍ଗରେ ଧନ ପାଇ। ସେ ବ୍ୟକ୍ତି ସେଦିନ ସେଇ ବ୍ୟକ୍ତି ଯେଉଁ ଆଶା ରଖିଥିଲା ଅନନ୍ତ ଜୀବନ ପାଇବା ପାଇଁ, ସେ ଆଶା ମୌଳିଗଲା। ଆଜି ଅନେକ ଆଶା ରଖିଛନ୍ତି ବନ୍ଧୁମାନେ ଅନନ୍ତ ଜୀବନ ପାଇବା ପାଇଁ, କିନ୍ତୁ କେତେକଙ୍କର ଆଶା ସଫଳ ହେବ, ଯେଉଁମାନେ ଏଇ ସପ୍ତ ଯାହାକି ଏଇ ସପ୍ତ
ଈଶ୍ୱରଙ୍କର ଘଣାଜନକ ବିଷୟରେ ଯଦି ପୃଥକ ରହିବେ ତାହେଲେ ଈଶ୍ୱର ନିଶ୍ଚିତ ଭାବରେ ସେମାନଙ୍କୁ ସେଇ ସ୍ୱର୍ଗପୁରକୁ ନେବେ। ହାଲେଲୁୟା। ଘୃଣାବାଦ୍ୟ ସମ୍ପର୍କ ଯେପରି ଘୃଣାବାଦ୍ୟ ସମ୍ପର୍କ ଯେପରି ଗଲା ପୋତା ମହକ ଯେପରି ଗୋଲାପ ମହକ ଯେପରି ଖ୍ରୀଷ୍ଟ ଯୀଶୁ ସହ ସମ୍ପର୍କ ମ ସେପରି ଖ୍ରୀଷ୍ଟ ଯୀଶୁ ସହ ସମ୍ପର୍କ ମ ସେପରି ମାକୁ ଯେପରି ଶିଶୁ ଖୋଜେ ପଥିକ ଯେପରି ପଥ ଖୋଜେ ଲିଭି ଯାଉଥିବା ଦୀପ ତୈଳ ନରେ ଏମିତି ମୋ ଜୀବନରେ ଖ୍ରୀଷ୍ଟଙ୍କୁ ଲଢ଼େ ବୀଣାବାଦ୍ୟ ସମ୍ପର୍କ ଯେପରି ତାରା ସୁର ଶୁଭେ ଯେପରି ଗୋଲାପ ତା ମହକ ସେପରି ଖ୍ରୀଷ୍ଟ ଯୀଶୁ ସହ ସମ୍ପର୍କ ମ ସେପରି ଯଦି ଖ୍ରୀଷ୍ଟ ଯୀଶୁ ସହ ମୋର ସମ୍ପର୍କ ଯଦି ଘନିଷ୍ଠ ଅଛି ଯଦି ମଜବୁତ ଅଛି ତାହେଲେ ମୁଁ ଆଜି କହିପାରିବି ପ୍ରଭୁ ଯୀଶୁଙ୍କୁ ମୁଁ ଆଲିଙ୍ଗନ କରିବା ପାଇଁ ମୋର ଇଚ୍ଛା ହେଉଛି ଆଉ ମୁଁ ଆଶା ମଧ୍ୟ ରଖିପାରିବି। ବନ୍ଧୁମାନେ ଆଉ ଗୋଟେ ବିଷୟ ଆମେ ଦେଖିବା ଆପଣମାନଙ୍କୁ ପଚାରିବି ମନୁଷ୍ୟ କେତେ ଦିନ ବଞ୍ଚିବ କେହି ମଧ୍ୟ କହିପାରିବେନି କାରଣ ମରଣ ଜୀବନ ଆମ ହାତରେ ନାହିଁ କାରଣ ସବୁ ଈଶ୍ୱରଙ୍କ ହାତରେ ଅଛି। ସେ ଯେବେ ବି ଚାହିଁବେ ଯେବେ ବି ସେ ଚାହିଁବେ ଆମକୁ ସେ ନିଜ ସ୍ଥାନକୁ ନେଇପାରିବେ ଆଉ ଆମେ କେହି ମଧ୍ୟ କହିପାରିବାନି ଯେ ମୁଁ କେବେ କେତେ ଦିନ ବଞ୍ଚିବି ବା ମୁଁ କେବେ ମରିବି। ଦିନେ ଜଣେ ବ୍ୟକ୍ତି ଚିନ୍ତା କରୁଥିଲା ମୁଁ ମୋ ଜୀବନରେ ଆଉ 20-30 ବର୍ଷ ବଞ୍ଚିଲା ପରେ ମୁଁ କିଛି କରିବି ଭଲ କାମ କରିବି ଧନରତ୍ନ ରଖିବି ଏ ପ୍ରକାର ବ୍ୟକ୍ତି ଚିନ୍ତା କରୁଥାଏ ଆଉ ବାଟରେ ଯାଉଥିବା ସମୟରେ ଗୋଟେ ଅଦୃଶ୍ୟ ଶକ୍ତି ତା ଆଗରେ ଠିଆ ହେଲା ଆଉ ସେ ବ୍ୟକ୍ତିକୁ କହିଲା ବାବୁ ଆଉ ଅଧଘଣ୍ଟା ସମୟ ଦେଉଛି ତୁ ଯାହା କରିବା କଥା ଏ ଜଗତରେ କର ଆଉ ତୋର ସମୟ ନାହିଁ କାରଣ ମୋତେ ଡାକରା ଆସିଲା ତୁ ମାଲିକ ପାଖକୁ ଯିବାକୁ ପଡ଼ିବ। ସେ ବ୍ୟକ୍ତି କ'ଣ କରିବ ଅଧଘଣ୍ଟା ପାଇଁ ସେ ବ୍ୟକ୍ତି କ'ଣ କରିବ ତା ଜୀବନ ସାରା ସେ ଯେତିକ ପାପ କରିଛି ଯେତେ ଭଲ କରିଛି ଅଧଘଣ୍ଟା ଭିତରେ କ'ଣ କରିବ। କିନ୍ତୁ ବନ୍ଧୁମାନେ ସେ ଅଧଘଣ୍ଟା ଥିଲା ସେ ବ୍ୟକ୍ତିଙ୍କ ପାଇଁ ଏକ ସୁଯୋଗ। ସେ ବ୍ୟକ୍ତି ଏଇ ଅଧଘଣ୍ଟା ପର୍ଯ୍ୟନ୍ତ କେବଳ କ୍ରନ୍ଦନ କଲା କ୍ରନ୍ଦନ କଲା କ୍ରନ୍ଦନ କଲା ପ୍ରଭୁଙ୍କୁ କହିବିଲା ପ୍ରଭୁ ମୋତେ କ୍ଷମା କର ମୁଁ ସମସ୍ତଙ୍କ ବିରୋଧରେ ପାପ କରିଛି ମୋତେ କ୍ଷମା କର କ୍ଷମା କର। ଅଧଘଣ୍ଟା ହେଲା ପରେ ସେ ଅଦୃଶ୍ୟ ଶକ୍ତି ଆସି ତାକୁ କହିଲା ପ୍ରଭୁ ତୁମକୁ ମଧ୍ୟ କ୍ଷମା କଲେ ଆଉ ତୁମର ଆୟୁଷ ବଢ଼ିଗଲା ଏଣିକି ତୁମେ ପାପ ନକର। ବନ୍ଧୁମାନେ ଆଜି ଆମେ ଯଦି ଭାବୁଛୁ ଆମେ ରୋଜଗାର କରିବା ଆଗକୁ ଏପରି ଆମର ସିଷ୍ଟମ୍ ହେବ ତାହେଲେ ଆମେ ଜାଣିବା ଦରକାର ଆମେ କିଛି ମଧ୍ୟ କରିପାରିବା ନା। ଯଦି ପ୍ରଭୁଙ୍କର ଇଚ୍ଛା ହୁଏ ପ୍ରଭୁଙ୍କର ଇଚ୍ଛା ହୁଏ ତାହେଲେ ଯଦି ଆମେ ପ୍ରଭୁଙ୍କର ପାଇଁ କିଛି କରିଛୁ ତାହେଲେ ପ୍ରଭୁ ଆମକୁ ପ୍ରଚୁର ଭାବରେ ଆଶୀର୍ବାଦ କରିବ। ପ୍ରଭୁଙ୍କୁ ଜଣେ ବ୍ୟକ୍ତି ନିରନ୍ତର ଡାକୁଛି ପ୍ରଭୁ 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 କେବେ ମୋ ଦୁଃଖ ବୁଝିବ ପ୍ରଭୁ କେବେ ମୋତେ ଆଶୀର୍ବାଦ କରିବ ଅନୁଗ୍ରହ କରିବ ଦୟା କରିବ ମୋ ପରିବାରର ଯେଉଁ ଦୁଃଖ ଅଛି ମୋ ପରିବାରର ଯେଉଁ ଅଭାବ ଅଛି
ମୋ ପରିବାର ସହିତ ବିଭିନ୍ନ ପ୍ରକାର ଉତ୍ପାଦନ କାର୍ଯ୍ୟ କରୁଛି, କେବେ ଦୂର କରିବ? ପ୍ରଭୁ କହିଲେ, ଠିକ୍ ଅଛି ବାବୁ, ଠିକ୍ ଅଛି ବାବୁ, ମୁଁ ତୋତେ ଉଦ୍ଧାର କରିବି, କିନ୍ତୁ ତୁ ମୋତେ ତମ ଘରକୁ ନେବାକୁ ହବ। ବ୍ୟକ୍ତି କହିଲା, ଠିକ୍ ଅଛି। ବ୍ୟକ୍ତି ପ୍ରଭୁଙ୍କୁ ଡାକିକି ଆଣିଲା। ତାଙ୍କର ଏମିତି ତିନିଟା କୋଠରୀ ଅଛି, ଗୋଟେ କୋଠରୀ ଭିତରେ ପ୍ରଭୁଙ୍କୁ ରଖିଲା ଆଉ କହିଲା, ପ୍ରଭୁ ଏଥର ମୋତେ ତୁମେ ରକ୍ଷା କରିବ। କିନ୍ତୁ ବ୍ୟକ୍ତି ବାଲକୋନିକୁ ଯାଇକି ଉପରେ ଶୋଇଲା। କ'ଣ ହେଇଥିବ ବନ୍ଧୁମାନେ, ରାତି ହେଲା, ରାତି 12 ଘଣ୍ଟେ ହେଲା ପରେ ସୈତାନ ଆସିଲା, ତାଙ୍କୁ ଟର୍ଚର କଲା। ସକାଳ ହେଲାକୁ ସେ ଆସିଲା, ପ୍ରଭୁ କ'ଣ ତୁମକୁ ମୁଁ ଡାକିକି ଆଣିଲି, ସୈତାନ ରାତିରେ ଆସିକି ମୋତେ ଡରେଇଲା, ତୁମେ ଖାଇ କିଛି କରିପାରିଲ ନା? ପ୍ରଭୁ କହିଲେ, କାହିଁକିନା ମୋତେ ତ ଗୋଟେ ରୁମ୍ରେ ତୁ ବନ୍ଦ କରି ରଖିଲୁ, ମୁଁ କିପରି ବାହାରକୁ ଆସିପାରିବି, ତୋତେ ରକ୍ଷା କରିବି। ତାପରେ ସେଇ ବ୍ୟକ୍ତି ଆଉ ଗୋଟେ ରୁମ୍କୁ ତାକୁ ସିଫ୍ଟ କରିଦେଲା ପ୍ରଭୁଙ୍କୁ, ଆଉ ଯାଇକି ବାଲକୋନିରେ ଶୋଇଲା। ତା ରାତିରେ ମଧ୍ୟ ସେହି ଅବସ୍ଥା। ପ୍ରଭୁଙ୍କ ନିକଟକୁ ଆସି କହିଲା, ପ୍ରଭୁ ତମ କଥା ଶୁଣିଲି କିଛି ହେଇପାରିଲା ନାହିଁ। ପ୍ରଭୁ କହିଲେ, ଏଇ ତମର ଯୋଉ ଘର ମୋ ନାଁରେ କଟା କରିଦେ, ଏ ଘର ମୋତେ କଟା କରିଦେ, ମୋ ନାଁରେ କଟା କରିଦେ, ଆଉ ମୁଁ ଏ ଘରର ଗାଇଡ଼ ହିସାବରେ, ମାଲିକ ହିସାବରେ ବୁଝି। ସେ ବ୍ୟକ୍ତି ପ୍ରଭୁଙ୍କ ନାମରେ ପଟା କରିଦେଲା। ହାଲେଲୁୟା! ପ୍ରଭୁଙ୍କ ନାମରେ ପଟା ଯେତେବେଳେ କରିଦେଲା, ଆଉ ସୈତାନ ତାଙ୍କୁ ଆଉ ସେ ବ୍ୟକ୍ତିଙ୍କୁ ଆଉ ଡରେଇ ପାରିଲା ନାହିଁ, କିମ୍ବା ଯେଉଁ ଭୟ ଆଣି ଦେଉଥିଲା ତା ଜୀବନରେ ତାହା ମଧ୍ୟ ଆଣିପାରିଲା ନାହିଁ। ବନ୍ଧୁମାନେ, ଆଜି କେବଳ ଆମେ କିଛି କଥା ପ୍ରଭୁଙ୍କ ନିକଟରେ ଆମେ ଜଣାଇଥାଉ, ଯାହାକି ବାକି କଥା ଆମେ ସମ୍ପୂର୍ଣ୍ଣ ଭୁଲି ଯାଇଥାଉ। କିଛି କଥା ଆମେ ପ୍ରଭୁଙ୍କୁ ଦେଇଥାଉ, ଆଉ ବାକି କଥା ଜଗତରେ ବିତରଣ କରିଥାଉ, ଆଉ ପ୍ରଭୁ ସେଥିପାଇଁ ଆମକୁ ପସନ୍ଦ କରନ୍ତି ନାହିଁ। ବନ୍ଧୁମାନେ, ଯଦି ଆମେ ଆମର ଏଇ ହୃଦୟକୁ ପ୍ରଭୁଙ୍କ ନାମରେ ପଟା କରିଦେବା, ଯଦି ଆମର ଏଇ ହୃଦୟକୁ ପ୍ରଭୁଙ୍କ ନାମରେ ପଟା କରିଦେବା, ତାହେଲେ ପ୍ରଭୁ ପ୍ରଚୁରତା ଭାବରେ ଆଶୀର୍ବାଦ କରିବେ, ଏବଂ ପ୍ରଭୁଙ୍କର ଅଧିକାର ରହିବ ଆପଣଙ୍କ ପରିବାର ପ୍ରତି, ଆପଣଙ୍କ ଶରୀର ପ୍ରତି। ଆଉ ଏ ଆଶଙ୍କା ଯେଉଁ ସତ ଯାହାକି ଆମେ ଦେଖିଲୁ, ମୃତ୍ୟୁଜନକ ପାପ ଠାରୁ ପ୍ରଭୁ ଆପଣମାନଙ୍କୁ ରକ୍ଷା କରିବେ। ଗୋଟେ ବିଷୟ ଆଜି ଆମେ ଦେଖିବା, ଲାଗେ ସଭିଏ ପାସେ ଅଛନ୍ତି ତୋର, ଲାଗେ ସଭିଏ ପାସେ ଅଛନ୍ତି ତୋର, ଦିନ ଆସିବ ତୋତେ କରିବି ପର, ଦିନ ଆସିବ ତୋତେ କରିବେ ପର, ହାତ ଠାରି ଡାକନ୍ତି ଯୀଶୁ, ହାତ ଠାରି ଡାକନ୍ତି ଯୀଶୁ, ମୁଁ ଅଛି ସାଥେ ତୋର, ପ୍ରେମ ବନ୍ଧନ ଏକାଠି ଆମ ଦୁଇ ଜଣର, ଭାବୁଛନ୍ତି ଆପଣମାନଙ୍କର ପରିବାର ଅଛି, ବନ୍ଧୁମାନେ ଅଛନ୍ତି, ପିଲାଝିଲା ସବୁ ଅଛି, କିନ୍ତୁ ଏମାନେ ଜଗତରେ ଆପଣମାନଙ୍କ ପାଇଁ ଥାଇପାରନ୍ତି, କିନ୍ତୁ ସ୍ୱର୍ଗରେ ଚିରଦିନ ତୁମ ପାଇଁ କିଏ ଅଛି? ଯଦି ସ୍ୱର୍ଗ ରାଜ୍ୟରେ ତୁମର ପାଇଁ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି, ତାହେଲେ ତୁମେ ସ୍ୱର୍ଗ ରାଜ୍ୟରେ ପ୍ରଭୁ ଯୀଶୁଙ୍କୁ ସେଦିନ ଦେଖିବ। ହାଲେଲୁୟା! ତେଣୁ ଆମେ ଏ ଜଗତରେ ବଞ୍ଚିଥିବା ସମୟରେ ହିଁ ଆମେ ପ୍ରଭୁଙ୍କୁ ଆମେ ତାଙ୍କର ଆମେ ଭେଟ ହେବା, ତାଙ୍କର ଭକ୍ତ ହେବା, ତାଙ୍କର କଥା ଆମେ ଶୁଣିବା, ଏଇ ସତ ଯାହାକି ପାପ ଠାରୁ ଆମର ଜୀବନକୁ ଆମେ ଦୂରେଇ ରଖିବା। ପ୍ରଭୁ ଆଜିର ଶିକ୍ଷାରେ ଆପଣମାନେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।